ସୁନ୍ଦର ବନ ଜଙ୍ଗଲରେ ଧୀରେ ଧୀରେ ଶୀତ ଋତୁ ଆସୁଥିଲା। ସବୁ ଚଢ଼େଇ ମାନେ ଆଗକୁ ଆସୁଥିବା ଅସୁବିଧା ବିଷୟରେ ସଚେତନ ହେଉଥିଲେ। ରାନୁ କାଉଟା ଏଥର ପୁରା କମାଲ କରିଦେଇଥିଲା। ସବୁବେଳେ କାମକୁ ଡରୁଥିବା ରାନୁ କାଉ ଘର ତିଆରି କରିବ ବୋଲି ପୁରା ଆଗଭରା ଥିଲା। ରାନୁ, ମୁଁ ଆଉ ସ୍ୱପ୍ନ ଦେଖୁନି ତ, ତୁମେ ସତରେ ଘର ତିଆରି କରିବାକୁ ଚାହୁଁଛ? ହଁ ସାନୁ, ତୁମେ ସ୍ୱପ୍ନ ଦେଖୁନ, ସତରେ ମୁଁ ଏ ବର୍ଷ ଘର ତିଆରି କରିବାକୁ ଚାହୁଁଛି। ଆଉ ହଁ, ମୁଁ ମଜବୁତ ଘର ତିଆରି କରିବି, ଆଉ ସବୁ ଚଢେଇ ମାନଙ୍କ ଠାରୁ ପ୍ରଥମେ ଘର ତିଆରି କରି ଦେଖେଇବି। ତାପରେ ସାନୁ ଆଉ ରାନୁ ଜଙ୍ଗଲ ଭିତରକୁ ଚାଲି ଯାଆନ୍ତି। ରାନୁ କାଉ ଘାସ ଏକାଠି କରୁଥାଏ, ଆଉ ସାନୁ କାଉ ଶୁଖିଲା କାଠ ହାଣୁଥାଏ। ସେମାନେ ଅଳ୍ପ ସମୟ ଭିତରେ ବହୁତ ଘାସ ଆଉ କାଠ ଏକାଠି କରି ସାରିଥାନ୍ତି। ରାନୁ, ତୁମେ ଏକାଥରିକା ଏତେ ଘାସ ନେଇପାରିବ ତ? ଆଉ କଣ, ପଡୋଶୀ ମାନଙ୍କୁ ଡାକିବେ। ତୁମେ ଜଲ୍ଦି ଜଲ୍ଦି ଏଇ ଘାସ ମୋ ମୁଣ୍ଡକୁ ଟେକି ଦିଅ, ମୁଁ ନେଇକି ଯାଉଛି। ଆଉ ତୁମେ ବି ଜଲ୍ଦି କାଠ ନେଇକି ଆସ, ଆମକୁ ଜଲ୍ଦି ଘର ତିଆରି କରିବାର ଅଛି, ନା କି ଏମିତି ଟାଇମ ପାସ କରିବାର ଅଛି। ତାପରେ ରାନୁ କାଉ ସେଇ ଶୁଖିଲା ଘାସକୁ ମୁଣ୍ଡରେ ରଖି ଆସେ। ଘାସ ବହୁତ ଓଜନ ଥାଏ, ଆଉ ତା ପଛେ ପଛେ ସାନୁ କାଉ ବି ଶୁଖିଲା କାଠ ନେଇ ଚାଲି ଆସେ। କିଛି ସମୟ ପରେ ସେମାନେ ତାଙ୍କ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ଓହୋ ରାନୁ, ଭାରି ଓଜନ ଥିଲା ସତରେ, ଏଇ କାଠ ନା ଭାରି ଓଜନ ଥିଲା। ସାନୁ କାଉ ତ କାଠ ଆଣି ଆଣି ଥକି ଯାଇଥିଲା। ହେଲେ କେଜାଣି ରାନୁ ଉପରେ କୋଉ ଭୂତ ସବାର ଥିଲା, ସିଏ ଜମାରୁ ଥକି ନଥିଲା। ସିଏ ସେଇ ଖରା ଗରମରେ ଘର ତିଆରି କରିବାରେ ଲାଗି ପଡିଥିଲା। ରାନୁ, ତୁମେ ଆସୁ ଆସୁ ପୁଣି କାମରେ ଲାଗିଗଲଣି, ଟିକେ ତ ନିଶ୍ୱାସ ନିଅ। ତୁମେ ତ ଏମିତି ହଉଛ ଯେମିତି ଆମେ ଶୀତରେ ମରିଯିବା। ଶୀତ ଦିନ ଆସିବାକୁ ଆହୁରି ବହୁତ ଦିନ ବାକି ଅଛି। ସାନୁ, ଚୁପଚାପ ହେଇ ମତେ ସାହାଯ୍ୟ କର, ମତେ ଜଲ୍ଦି ଘର ତିଆରି କରିବାର ଅଛି। ତାପରେ ସାନୁ କାଉ ରାନୁ ସହ ମିଶି ଘର ତିଆରି କରିବାରେ ଲାଗି ପଡେ। ସେମାନେ ଯେତିକ ଶୁଖିଲା କାଠ ଆଉ ଘାସ ନେଇକି ଆସିଥିଲେ, ସିଏ ତ କିଛି ଦିନରେ ସରିଯାଏ। ସାନୁ, ତୁମେ ଜଲ୍ଦି ଯାଅ ଆଉ ଶୁଖିଲା କାଠ ନେଇକି ଆସ, ମୁଁ ସେ ପର୍ଯ୍ୟନ୍ତ ସବୁ ରସିରେ ଭଲସେ ବାନ୍ଧି ଦଉଛି। ନ ଚାହିଁକି ବି ସାନୁ କାଉ ଶୁଖିଲା କାଠ ଆଉ ଘାସ ଆଣିବାକୁ ଚାଲିଯାଏ। ସେ ଜଲ୍ଦି ଜଲ୍ଦି ଘାସ ଏକାଠି କରୁଥାଏ, ସେଇଠି ଅନ୍ୟ ଚଢେଇ ମାନେ ବି ଘାସ ଏକାଠି କରୁଥାନ୍ତି। ସାନୁ ଭାଇ, ମତେ ଲାଗୁଛି ଏ ବର୍ଷ ତୁମେ ହିଁ ପ୍ରଥମେ ଘର ତିଆରି କରିବ। ଟିକି, ଘର ତ ତିଆରି କରିବାକୁ ପଡିବ, ଏବେ ହଉ ବା ପରେ। ଏମିତି କହି ସାନୁ କାଉ ତା ଘାସ ଆଉ କାଠକୁ ନେଇ ସେଠାରୁ ଚାଲି ଆସେ। ମୁଁ ଆଉ ସ୍ୱପ୍ନ ଦେଖୁନି ତ, ଇଏ ସତରେ ସାନୁ ଥିଲା ତ? ହଁ ହଁ ମିଟୁ ଭାଇ, ଇଏ ତ ସାନୁ ଥିଲା। ଆଉ ତୁମେ ବି ତୁମ କାମ ଜଲ୍ଦି ଜଲ୍ଦି କର, ମୁଁ କାଲି ଦେଖିଥିଲି ସେମାନେ ତ ସେମାନଙ୍କ ଘର ଅଧା ଅଧି କରି ସାରିଲେଣି। ଏମିତି ସେମାନେ କଥା ହୋଇ ଶୁଖିଲା ଘାସ ନେଇ ଘରକୁ ଚାଲି ଆସନ୍ତି। କିଛି ଦିନ ବିତି ଯାଏ, ଯେମିତି ରାନୁ କାଉ ଚାହୁଁଥିଲା ରାନୁ କାଉର ଘର ସମ୍ପୂର୍ଣ୍ଣ ହୋଇସାରିଥାଏ। ସେ ଭାରି ଖୁସି ଥାଏ, ମୋ ସୁନ୍ଦର ଘର ଭାରି ସୁନ୍ଦର ଲାଗୁଛି, ମୁଁ ଯେମିତି ଚାହୁଁଥିଲି ମୋ ଘର ଠିକ ସେମିତି ହେଇଛି। ହେଲେ ଏ ସାନୁ କେଜାଣି କୁଆଡେ ଚାଲିଗଲେ। ରାନୁ, ମୁଁ ତୁମ ପଛରେ ଅଛି, ଏଇ ଦେଖ ମୁଁ ଆମ ନୂଆ ଘର ପାଇଁ କେତେ ଫୁଲ ନେଇକି ଆସିଛି, ତୁମେ ୟାକୁ ମାଳ କରି ଆମ ଘରେ ଲଗେଇ ଦିଅ, ଭାରି ସୁନ୍ଦର ଲାଗିବ ଆମ ନୂଆ ଘର। ରାନୁ କାଉ ଖୁସି ହେଇ ମାଳ ତିଆରି କରେ, ଆଉ ତା ଘରକୁ ସଜେଇ ଦିଏ। ତାପରେ ରାନୁ କାଉ ଟିକି ଚଢେଇ ପାଖକୁ ଚାଲିଯାଏ। ଟିକି, ତୁ ଏପର୍ଯ୍ୟନ୍ତ ତ ଘର ତିଆରି କରିନୁ, ଅଧା କରିଛୁ, ଆଉ ମତେ ଦେଖ, ମୋ ଘର ତ ସମ୍ପୂର୍ଣ୍ଣ ହୋଇସାରିଲାଣି। ସତରେ ରାନୁ ଭଉଣୀ, ଇଏ ତ ବହୁତ ଭଲ କଥା, ମୋ ଘର ବି ଅଧା ଅଧି ହେଇଗଲାଣି, ଆଉ କିଛି ଦିନ ପରେ ମୋ ଘର ବି ସମ୍ପୂର୍ଣ୍ଣ ହୋଇଯିବ। ହଉ ହଉ, ମୁଁ ଯାଇ ଟିକେ ବବ୍ଲୁ ଘର ଦେଖି ଆସେ, ସିଏ ତା ଘର କରିସାରିଲାଣି ନା ନାହିଁ। ଏମିତି କହି ରାନୁ କାଉ ବବ୍ଲୁ ପାରା ଘରକୁ ଚାଲି ଆସେ। ବବ୍ଲୁ ପାରା ଦେହ ମଝିରେ ଖରାପ ହୋଇଯାଇଥିବାରୁ ତା ଘର ବି ଅଧା ହୋଇଥାଏ। ବବ୍ଲୁ ପାରାର ଘରକୁ ଦେଖି ରାନୁ କାଉ ତ ହସିବାକୁ ଲାଗେ। ବବ୍ଲୁ, ଇଏ କଣ, ତୁ ତୋ ଘର କାମ ଏବେ ଆରମ୍ଭ କରୁଛୁ, ମତେ ଲାଗୁଛି ତୋ ଘର ଆର ବର୍ଷ ଶୀତ ଦିନରେ ଯାଇ ପୂରଣ ହେବ। ରାନୁ, ତୁ ତୋ ଘର କରିଦେଇଛୁ ବୋଲି ମୋର ମଜାକ ଉଡଉଛୁ, ମୋ ଦେହ ମଝିରେ ଖରାପ ହୋଇଯାଇଥିଲା, ମୁଁ ବି ମୋ ଘରକୁ ବହୁତ ଜଲ୍ଦି ତିଆରି କରିନେବି। ବବ୍ଲୁ, ତୁ ଯଦି ତୋ ଘର ତିଆରି କରିପାରିବୁନି ତାହେଲେ ଶୀତ ଦିନରେ
पहाड़ पाख जंगल को चली जीवु आउ हाँ टिके सावधान थिबु नाले चिल माने तते फिस्ट करी खाई देबे। रानु तू मो मुंडा जमा भी खानी चली जा मुबे औषध खाई टिके आराम करने को चाहूची। हाँ हाँ तू आराम कर आउ घर भी तैयारी कर हेले शुणु छात पकेला बेले छात उपरे कला घास देबु ताहले जाए घर मजबूत हेब। तापरे रानु काउ मिट्टू शुआ पाख को चली जाए। मिट्टू तू तो घर को शिशु काठरे तैयारी कर ना कि निम काठरे शिशु काठ भारी मजबूत मु भी मो घर को शिशु काठरे तैयारी करिचे। हेले रानु मु तो सब वर्ष निम काठरे घर करे सी भी तो बहुत मजबूत रहे तो मो कथा मानी ए वर्ष शिशु काठरे घर कर देखिबो तो घर केते मजबूत हेबो। एमिति कहे रानु काउ सेठारे चले जाए। ए रानु काउ जीवन रे प्रथम थर घर करुचे आउ सेइथि पई बुली बुली केते कहुचे मु त मोर निम काठरे ही घर करिबे। एमिति रानु काउ सब चढ़े मानु किछि किछि कथा कहु थाए किछि दिन बीत जाए। थरे संध्यारे बहुत जोरे बरसा हेबाक लागे बरसा हेबारु बहुत ठंडा लगे सब चढ़ई मानी निज निजर अधा कड़ा घर भितर लुचि जाते। सानु ए देख बबलु परर छात एपर्त होनी सी केमी घर भितर लुचिकी बसीचे। रानु आम घर तो हे जाए तुम अन्य मानक कथा कहीं भावुच मत टिके शोबा को दियो। एमिति कहे सानु काउ सोई पड़े हेले रानु काउ को कौन शांति थाए से चढ़े मान को बर्षार भिजु थिबार देखिबा पई बाहर को चली आसे। ठीक सेतिक बेले गोटे मांकड़टी बर्षा दाउरु बंचिबा पई से गछ मूल को आसे। रानु काउ से माकड़ को देखी कहे आरे माकड़ समस्ते कहते तू भारी चालक हेले एमिति बर्षा रु बंचिबा पई तू निज पई गोटे घर कलुनु। रानु काउ मोर एमिति शुणी माकड़ बहुत रागी जाए हेले से किछि कहेनी सी से गछ मूल रे सेमती छिड़ा होई थाए। हेले रानु काउ फोड़ी माकड़ को कहे माकड़ तू तो दिन सारा ए गच्छ रु से गच्छ रु ए गच्छ दे बोलुचु जदि निज पई गोटे घर करिथंतु केते भल हेथांता। काउ तू तो निज कथा दे मो कथा रे मुंड पुरानी। रानु काउ किछि समय चुप रहे हेले बर्षा छाड़बार नाम धरु न थाए। बेसी समय बर्षा रे उदाहेबारु माकड़ शीतरे थरबा को लागे। एमिति देखे रानु काउ को भारी मजा लगे आउ से फोड़ थारे माकड़ को कहे जदि मुंडरु टिके बुद्धि खर्च करथांतु ताले ए शीतरे एमिति जमा थरु न थांतु। माकड़ बहुत चोरी लागि जाए आउ रानु को कहे काले काउ तो जान तो पाखरे जा मते दबा दरकार नहीं मु जानिछि कोटा ठीक कोटा भूल। माकड़ रा कथा सुनी रानु काउ किछि समय चुप रहे से थोड़ी कहे माकड़ कम से कम एबे घर बनेबा सीखि जा आर वर्ष को घर तैयारी कर देबु। रानु मोर एमिति कथा सुनी माकड़ गछ उपर को चढ़ी जाए। मु मानुचे मते घर तैयारी करि असना हेले भांगी आसे। एमिति कहि माकड़टी रानु काउ रा घर उपर को देई पड़े आउ देई देई रानु काउ रा घर को पूरा भांगी दिए। एबे रानु काउरा घर संपूर्ण भांगी जाई थाए। सानु आउ रानु माकड़ भली बसरे उदा हेउ थान।